ବିଜେଡି ସରକାର ଅମଳରେ ହୋଇପାରିଲାନି, ଏବେ ବିଜେପି ସରକାର କରିବ, ଆମକୁ ସେଟା ନୂଆ ରାସ୍ତା ହେଲେ ଖୁସି ଖୁସି ଭଲ ଲାଗୁଛି। ଗମନାଗମନ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବରଗଡ଼ ନିର୍ବାଚନ ମଣ୍ଡଳୀ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ପାଣି ଛତରରୁ ସୁକ୍ତାପାଲି ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 3,965.23 ଲକ୍ଷ ଟଙ୍କା ଓ ବିକାଶ ଚିକିତ୍ସାଳୟରୁ ହଳଦୀପାଲି ଛକର ଉନ୍ନତିକରଣ ପାଇଁ 2,228.80 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଲୋକଙ୍କୁ ବୁଲିକରି ଯିବାକୁ ପଡ଼ିବ ନାହିଁ, ଟ୍ରାଫିକରେ ଘଣ୍ଟା ଘଣ୍ଟା ଫସି ହଇରାଣ ହେବାକୁ ପଡ଼ିବ ନାହିଁ। ଏହି ରାସ୍ତା ହେବା ଦ୍ୱାରା ଖୁବ୍ କମ୍ ସମୟ ଭିତରେ ବରଗଡ଼ ସହରକୁ ଯିବା ଆସିବା କରିବେ ବରଗଡ଼ବାସୀ। ଏହି ବଡ଼ ପଦକ୍ଷେପ ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଆମେ ସୁକ୍ତାପାଲି NHT ଯାଉଥିଲୁ ବୋଲେ ସେଟା ଗୋଟେ ଅସୁବିଧା ରୁଡ଼େ କେତେ ବୋଲେ ଆଜି ଆମେ କଲା ପ୍ୟାନ୍ ଦେଇକରି ବନା ଦେଇକରି ଗୋଟେ ପ୍ୟାନ୍ ସେନିକି ଆମର ନୂଆ ରୁଡ଼ଟି ସରକାର ଦେଉଛନ୍। ଆମର ଇହାଦେ ପଢ଼ା ଛୁଆ ସବୁ କେନ୍ ବେପାରୀ ଆମେ ସବ ଚାଷୀମାନେ ବି ଭଲ ସୁବିଧାରେ ସରକାର ସେଟା କରୁଛନ୍। ଆମେ ସେଟା ଯାଇପାରବାର୍ ଲାଗି ଇ ଅଞ୍ଚଳର ଗମନାଗମନ ବହୁତ ସୁବିଧା ହେଇପାର୍ବା, ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା, ଯେନ୍ଟାକି ପନିପରିବାର ବିକ୍ରି ହେଉ କି ଆମର ଧାନର ଯିବାର ହେବାର ସୁବିଧା ହେଇପାର୍ବା। ଯେନ୍ଟାକି ଇହାଦେ ରାସ୍ତା କଚା ରାସ୍ତା ହେଇଛେ, କେତେ ଜାଗା ସିମେଣ୍ଟ ରୋଡ଼ ଭାଙ୍ଗି ଯାଇଛେ, ଇଟା ଯଦି ପିଚୁ ରୋଡ଼ ହେଇଗଲେ ବହୁତ ଲୋକ ସୁବିଧା ହେଇପାର୍ବା, ଯେନ୍ତା ଛାତ୍ରଛାତ୍ରୀ ସୁବିଧାରେ ଯାଇ ଆସିପାରିବେ, ଆର୍ ଆମର ଆର୍ଥିକ ସ୍ଥିତି ଚାଷୀମାନଙ୍କଟା ସୁଦୃଢ଼ ହେଇପାର୍ବା, ବହୁତ କିଛି ଉନ୍ନତି କରିପାର୍ମୁ ଯେନ୍ତାକି ଆମେ ଆଶା ଲାଗୁଛେ। ରୋଡ଼ଟା ହେଲେ ଆମର ସମୟ ସୁବିଧା ହେଇପାର୍ବା। ବର୍ତ୍ତମାନ ସରକାର ସାଙ୍କ୍ସନ୍ କରିଛନ୍, ତା ଟେଣ୍ଡର ପ୍ରକ୍ରିୟା ବି ସରିଯାଇଛି, କାମ ବହୁତ ଜଲ୍ଦି ଆରମ୍ଭ ହୋଇଯିବ, ଡେଭଲପମେଣ୍ଟ ନିଶ୍ଚିତ ହେବ। ଆପଣମାନେ ଦେଖିଥିବେ ସେ ଜାଗାରେ ଆପଣଙ୍କର ସମସ୍ତ ଚାଷୀ ତାଙ୍କର ଚାଷ ଅର୍ଜିତ ମାନେ ଯେନ୍ଟା ବି ଅଛି, ଆପଣଙ୍କର ପନିପରିବା କଥା କହୁନ୍, ଧାନ ଚାଷର କଥା କହୁନ୍, ସବୁ ତାମାନେ ଏଇଟା କରି କରିବେ। ଆପଣଙ୍କର ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକେ ସଂଯୋଗ ହେବା, ଯେତିକି ରାସ୍ତା ଯଦି ତାମାନେ ଉନ୍ନତି ହେଲା ବେଲେ ଲୋକଙ୍କର ତାମାନେ ବି ଉନ୍ନତି ହେବା। ମାଟି ରାସ୍ତା ଏବେ ହେବ କଂକ୍ରିଟ ପିଚୁ ରାସ୍ତା, ଗାଁ ଗାଁକୁ ସଂଯୋଗ କରିବ PWD ରାସ୍ତା। ଏହି ରାସ୍ତା ପାଇଁ ଟେଣ୍ଡର ସରି ନିର୍ମାଣ କାମ ଆରମ୍ଭ ହେଲାଣି। 21 କିଲୋମିଟର ରାସ୍ତାରେ ହେବ ପ୍ରଶସ୍ତିକରଣ ଓ ଉନ୍ନତିକରଣ। ସୁପ୍ତାପାଲି, କଳାପାଣି, ଜର୍ମୁଡ଼ା, ଜାମପାଲି, ବନ୍ଦା, ସରଳା, ଖରମୁଣ୍ଡା, ମନପଡ଼ା ସହ ପାଖପାଖ ଗାଁର ହେବ ବିକାଶ। 2025 ନଭେମ୍ବର ଶେଷ ସୁଦ୍ଧା ଏହି ରାସ୍ତା କାମ ସାରିବାକୁ ରାଜ୍ୟ ସରକାର ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। 24 ବର୍ଷର ସରକାର ଯାହା କରିପାରିଲା ନାହିଁ ତାହା 100 ଦିନର BJP ସରକାର କରି ଦେଖାଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। ଇ ଜାଗାରେ ଦିନ ଥିଲା ଯାଇ ନାଇଁ ହେଉଥାଇ, ଲୋକ ଆକ୍ସିଡେଣ୍ଟ ହେଇକିରି ପଡ଼ି ମରୁଥିଲେ, ଟିକେ ଭଲ ହେଇଛି ଏଇଟା ଇହାଦେ। ଆଉ ଏଇଟା NH ରୁ ସିଧା ପାହାଡ଼ ଶ୍ରୀ ଆଡ଼ ତ ଯାଉଛେ, 5-7ଟା ପଞ୍ଚାୟତର ଲୋକ ଉପରେ ଡିପେଣ୍ଡ କରୁଛନ୍ତି ରାସ୍ତା ଉପରେ। ନୂଆ ରାସ୍ତା ଲାଗି ମଞ୍ଜୁର କରିଛନ୍, 21 କିଲୋମିଟର ତକ ହେବା ବରଗଡ଼ନ ସିଧା ସୁକ୍ତାପାଲି ତକ। ଏଥିର୍ଲାଗି ସବୁ ଚାଷୀମାନଙ୍କର ସୁବିଧା ହେବା, ଆମର ଯେନ୍ ଷ୍ଟୁଡେଣ୍ଟମାନେ ଅଛନ୍ ତାଙ୍କର ଲାଗି ବହୁତ ଅସୁବିଧା ହେଉଛି ଆସବାର୍ ଲାଗି ରାସ୍ତାରେ, ଓ ବହୁତ ଖରାପ ବି ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ ଛୋଟ ରାସ୍ତା ବିଲେ, ଓ ପେନ୍ ବର୍ଷା ମାସେ ତ ସବୁନୁ ଜହ ଖରାପ ହେସି ବର୍ଷା ମାସେ, ସେଟାକି ସୁଧାର କରବାର୍ ଲାଗି ବହୁତ ଭଲ ଚିନ୍ତାଧାରାଟେ କରିଛନ୍ ଆମର ନୂଆ ସରକାର, ଏଥିର୍ଲାଗି ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।